ପିଲାମାନେ ଏହି ଭିଡିଓରେ ଜିନିଷର ଦୈର୍ଘ୍ୟ କିମ୍ବା ଦୂରତା ମାପିବା ପାଇଁ କେଉଁ ୟୁନିଟ୍ ବ୍ୟବହାର କରିପାରିବା ସେ ବିଷୟରେ ଶିଖିବା। ଯେତେବେଳେ ଚନ୍ଦ୍ରିମା ଗ୍ରାମବାସୀଙ୍କ ସହ ବୁଲିବାକୁ ଯାଇଥିଲା ସେତେବେଳେ ସେ କିଛି ଜିନିଷର ଦୈର୍ଘ୍ୟ ଏକ କାଗଜରେ ଲେଖିଥିଲା। ଆଜି ଚନ୍ଦ୍ରିମା ତା ଘର ସଫା କରୁଥିବା ବେଳେ ହଠାତ୍ ସେହି କାଗଜଟି ଚିରି ଯାଇଥିଲା। ଏବେ ଚନ୍ଦ୍ରିମା ବୁଝିପାରୁନଥିଲା କେଉଁ ଜିନିଷର ଦୈର୍ଘ୍ୟ ସେ କେତେ ଲେଖିଥିଲା। ଏବେ ଚନ୍ଦ୍ରିମା ସାଙ୍ଗେ ସାଙ୍ଗେ ସେହି କାଗଜରେ ଲେଖାଯାଇଥିବା ଜିନିଷ ଏବଂ ସ୍ଥାନଗୁଡ଼ିକର ନାମ ଏହିପରି ଅନ୍ୟ ଏକ କାଗଜରେ ଲେଖିନେଲା। ତାପରେ ସେ ସେହି ଚିରା କାଗଜ ଖଣ୍ଡଗୁଡ଼ିକ ମଧ୍ୟରୁ 1 ମିଟର ଲେଖା ହୋଇଥିବା କାଗଜ ଖଣ୍ଡ ପାଇଲା। ପିଲାମାନେ ତୁମେ କହିପାରିବ କି ଏହି ଜିନିଷ ଗୁଡ଼ିକ ମଧ୍ୟରୁ କେଉଁଟିର ଦୈର୍ଘ୍ୟ 1 ମିଟର ହୋଇପାରେ? ବିଲକୁଲ ଠିକ, ଚିନାବାଦାମ ଆଉ ଜୋତାର ଦୈର୍ଘ୍ୟ 1 ମିଟରରୁ ବହୁତ ଛୋଟ, ପା ପୋଛର ଦୈର୍ଘ୍ୟ 1 ମିଟର ହେବା ସମ୍ଭବ। ତେଣୁ ସଠିକ ଉତ୍ତର ହେଉଛି ପା ପୋଛର ଦୈର୍ଘ୍ୟ। ଏବେ ଚନ୍ଦ୍ରିମା ଏହି 2ଟି କାଗଜ ଖଣ୍ଡ ପାଇଲା ଯେଉଁଥିରେ 4 ସେଣ୍ଟିମିଟର ଏବଂ 22 ସେଣ୍ଟିମିଟର ଲେଖାଯାଇଥିଲା। ତୁମେ ବାକି ଥିବା 2ଟି ଜିନିଷର ଦୈର୍ଘ୍ୟ ଏହି କାଗଜରେ ଲେଖା ହୋଇଥିବା ମାପ ସହ ମିଳେଇ ପାରିବ କି? ଭିଡ଼ିଓକୁ ଅଳ୍ପ ରୋକି ତୁମେ ଏହାର ଉତ୍ତର ଖୋଜିବାକୁ ଚେଷ୍ଟା କର। ସାବାସ ପିଲାମାନେ, ତୁମେ ଏହାର ଉତ୍ତର ଗୁଡ଼ିକ ବିଲକୁଲ ଠିକ୍ କହିଛ, କାରଣ ଚିନା ବାଦାମର ମାପ ଜୋତା ମାପ ଠାରୁ ବହୁତ ଛୋଟ। ଚିନା ବାଦାମର ମାପ 4 ସେଣ୍ଟିମିଟର ଆଉ ଜୋତାର ଦୈର୍ଘ୍ୟ 22 ସେଣ୍ଟିମିଟର ହେବ। ପିଲାମାନେ, ଯଦି ଚନ୍ଦ୍ରିମା ରେଳ ଷ୍ଟେସନ ଆଉ କୂଅ ମଧ୍ୟରେ ଦୂରତା କାଗଜରେ ଲେଖିଥାଏ ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସେଇ ମାପ ହୋଇପାରେ? ଯଦି ତୁମେ ଚାହଁ, ଭିଡ଼ିଓକୁ ଅଳ୍ପ ରୋକି ଏହାର ଉତ୍ତର ଖୋଜିପାରିବ। ସାବାସ ପିଲାମାନେ, ତୁମେ ଏହାର ସଠିକ୍ ଉତ୍ତର ପାଇଛ, କାରଣ ରେଳ ଷ୍ଟେସନରୁ କୂଅ ପର୍ଯ୍ୟନ୍ତ ଦୂରତା ବହୁତ ଲମ୍ବା ଅଟେ। ଆମେ ଏହାକୁ ସେଣ୍ଟିମିଟରରେ ମାପିପାରିବୁ ନାହିଁ। ତେଣୁ ରେଳ ଷ୍ଟେସନରୁ କୂଅ ପର୍ଯ୍ୟନ୍ତ ଦୂରତା 3 କିଲୋମିଟର ହେବ। ଶେଷରେ ଚନ୍ଦ୍ରିମା ସେ ଲେଖିଥିବା ସବୁ ଜିନିଷର ମାପ ପାଇଗଲା। ଦେଖ ସେ କେମିତି ଖୁସିରେ ନାଚୁଛି। ପିଲାମାନେ, ଏହି ଭିଡ଼ିଓରେ ଆମେ ଜାଣିଲୁ କେଉଁ ଜିନିଷର ମାପ କିମ୍ବା ଦୂରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଭିଡ଼ିଓରେ ଆମେ କିଛି ମଜାଦାର ଉଦାହରଣ ଦ୍ୱାରା ଏ ବିଷୟରେ ଅଧିକ ଜାଣିବା।